ଅଛି କୁମ୍ଭକାରର ଗାଁ ବିରିପୁର। ପ୍ଲାଷ୍ଟିକ ଯୁଗରେ କମୁଛି ମାଟି ପାତ୍ରର ଚାହିଦା। ବେଉସା ଛାଡ଼ି ଦାଦନ ମହା ମାଟି କାରିଗର। ଦିନ ଥିଲା ମାଟିରେ ତିଆରି ସାମଗ୍ରୀର ବେଶ ଚାହିଦା ରହିଥିଲା। କୁମ୍ଭକାରମାନେ ନିଜ ହାତରେ ମାଟିକୁ ବିଭିନ୍ନ ପ୍ରକାରର ଆକୃତି ଦେଇ ବହୁ ପ୍ରକାର ମାଟିପାତ୍ର, ପୂଜା ସାମଗ୍ରୀ, ଘରୋଇ ସାମଗ୍ରୀ ଓ ଘରର ସୌନ୍ଦର୍ଯ୍ୟ ଉପକରଣ ଭଳି ବହୁ ପ୍ରକାର ସାମଗ୍ରୀ ମାଟିରେ ତିଆରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଥିଲେ। କିନ୍ତୁ କାଳକ୍ରମେ ଆଧୁନିକ ମାଟିରେ ନିର୍ମାଣ ପଦାର୍ଥଗୁଡ଼ିକର ଚାହିଦା କମିବା ସହ ପ୍ଲାଷ୍ଟିକ, ଷ୍ଟିଲ୍ ଓ କାଚରେ ନିର୍ମିତ ଘରୋଇ ସାମଗ୍ରୀର ଚାହିଦା ବୃଦ୍ଧି ପାଇବାରେ ଲାଗିଲା, ଯାହାଦ୍ୱାରା କୁମ୍ଭାରମାନଙ୍କ ଦ୍ୱାରା ନିର୍ମାଣ କରାଯାଉଥିବା ବିଭିନ୍ନ ପ୍ରକାର ମାଟିରେ ତିଆରି ସାମଗ୍ରୀଗୁଡ଼ିକର ଚାହିଦା ଦିନକୁ ଦିନ ଲୋପ ପାଇବାରେ ଲାଗିଛି। ଗଞ୍ଜାମର ବିରିପୁର ଗ୍ରାମରେ ବହୁ ବର୍ଷରୁ 200 ପରିବାର ଲୋକ ଏହି କୌଳିକ ବୃତ୍ତି ଆପଣାଇ ଜୀବିକା ଅର୍ଜନ କରି ଆସୁଥିଲେ। ଉକ୍ତ ଗ୍ରାମକୁ ମାଟି ଗ୍ରାମ ବିରିପୁର ବୋଲି ଲୋକେ କହି ଆସୁଥିଲେ, କିନ୍ତୁ ବର୍ତ୍ତମାନ ମାତ୍ର 20 ପରିବାର ଏହି ବୃତ୍ତିକୁ ଆପଣାଇଛନ୍ତି। ଦିନକୁ ଦିନ ମାଟିର ଅଭାବ ସମେତ ଜାଳେଣୀ ପାଇଁ କାଠ ଅଭାବ ହେଉଛି। ସେପଟେ ସରକାରଙ୍କ ପ୍ରୋତ୍ସାହନ ମିଳୁନଥିବାରୁ ଆଉ ସେମାନଙ୍କ ପରିବାର ଲୋକ ଏହି ବୃତ୍ତିରୁ ଦୂରେଇବାରେ ଲାଗିଲେଣି ବୋଲି କହିଛନ୍ତି କୁମ୍ଭକାରମାନେ। ପ୍ଲାଷ୍ଟିକ ସବୁ ବାହାରି ପଡ଼ିଲା, ଆମର ମାଟି ଜିନିଷକୁ ସେ ପଚାରୁନାହାନ୍ତି, ସେଲିଂ ହେଉନି, ଆମ ମଧ୍ୟ ପୋଷଉନି। କାମ ମଧ୍ୟରୁ ଆମର କୁମ୍ଭାର ନ କାମ ସବୁ ଛାଡ଼ିଦେଲେଣି, ଆଉ ଏ କାମ କରିବା ପାଇଁ ମଧ୍ୟରୁ ଇଏ ନାହିଁ, ସବୁ ବାହାର ବିଦେଶ ଆଡ଼େ ସବୁ ପଳାଉଛନ୍ତି। ମାଟି କିଣା, ପାଳ କିଣା, କାଠ କିଣା, ସବୁ କିଣା, ଆଉ ସେଲିଂ ହେଉନି। ପରିବାର ପିଲା ପରିବାର ପ୍ରତିପୋଷଣ କରିବାଟା ବଡ଼ କଷ୍ଟ ହେଉଛି, ଆଉ କ'ଣ କରୁ ଭାଇ, ସରକାରୀ ସୁବିଧା ମଧ୍ୟ କିଛି ନାହିଁ। ଆଉ ସେଇରେ ଆମେ ମଧ୍ୟ ପାଠଶାଠ ପଢ଼ିକିରି କୌଣସି ସରକାରୀ ଯୋଜନାରେ କୌଣସି ଲାଗିପାରିଲୁନୁ, ଆଉ କୌଳିକ ବୃତ୍ତି ବୋଲି ଆମେ ଏ କାମ କରୁଛୁ। ଏ ହାଣ୍ଡି କାମରେ ଆଉ ପାରିଶ୍ରମିକ ମୂଲ୍ୟ ଆଉ କିଛି ମିଳୁନି ଆଜ୍ଞା। ସମୟର ସ୍ରୋତରେ ମାଟିରେ ନିର୍ମାଣ ଜିନିଷଗୁଡ଼ିକର ଚାହିଦା କମିବାରେ ଲାଗିଲା। ଏବେ ପ୍ରାୟ କୁମ୍ଭାରମାନେ ନିଜ ପରିବାରର ପିଲାଛୁଆଙ୍କ ଭବିଷ୍ୟତକୁ ନେଇ ଚିନ୍ତା କରିବାରେ ଲାଗିଲେଣି। ପ୍ରାଚୀନ କାଳରୁ ବ୍ୟବହୃତ ହୋଇଆସୁଥିବା ମାଟିର ନିର୍ମିତ ଜିନିଷଗୁଡ଼ିକ ଧର୍ମୀୟ ଭାବନା ସହିତ ଜଡ଼ିତ ଅଟେ। କୌଣସି ଶୁଭ କାର୍ଯ୍ୟ ପାଇଁ ମାଟିର ନିର୍ମିତ ଦୀପ ଓ କଳସକୁ ପ୍ରଥମେ ଖୋଜାଯାଇଥାଏ। କୌଳିକ ବୃତ୍ତି ତଥା ହସ୍ତଶିଳ୍ପ ବଞ୍ଚାଇ ରଖିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଥିଲେ ବି ଏହା ସଠିକ୍ ମାତ୍ରାରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏହି କୌଳିକ ବୃତ୍ତି ଜୀବିତ ରଖିବା ପାଇଁ ସରକାରଙ୍କ ପ୍ରୋତ୍ସାହନର ଆବଶ୍ୟକତା ରହିଛି ବୋଲି ସେମାନେ କହିଛନ୍ତି। କିଛି କୁମ୍ଭାରଙ୍କ ମତାମତ ଅନୁସାରେ ଦିନକୁ 8-10 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି। ପରିଶ୍ରମ ଅନୁସାରେ ଉଚିତ ପ୍ରାପ୍ୟ ମିଳୁନାହିଁ, କିନ୍ତୁ ଏହି ବୃତ୍ତିରୁ ନିଜକୁ ଦୂରେଇ ରଖିପାରୁନାହିଁ। ଯଦି ସରକାରଙ୍କ ପକ୍ଷରୁ ଆମ୍ଭମାନଙ୍କୁ କିଛି ପ୍ରୋତ୍ସାହନ ମିଳିଥାନ୍ତା ତେବେ ଆମ୍ଭେମାନେ ବିଶେଷ ଉପକୃତ ହୋଇପାରନ୍ତୁ। ଯେଉଁ ଜାଗାରେ ମାଟି ଆଣୁଥିଲୁ ସେ ଜାଗାରେ ସବୁ ଇଏ ଆକଡ଼ କରିଦେଲେ ହରିଜନ କ୍ୟାଷ୍ଟ, ଆମକୁ ମାଟି ମିଳୁନି। ଆଉ ଯେଉଁ ମାଟି ଆଣୁଛୁ ସବୁ ବିଲମାଳ ମାଟି, ତାଷ ମାଟି କରିକି ଧରିଯାଉଛୁ, ସେର ଘାସ ଗୁଡ଼ି ସବୁ ରହୁଛି। ଆଉ ସରକାର ଯଦି କିଛି ମେସିନ୍ ଫିସିନ୍ ସାହାଯ୍ୟ କରିଥା, ମାଟି ଚକଡ଼ା ମେସିନ୍ ହେଲେ କହିଲେ ମାଟି ପାତ୍ର ନେଇକିରି ବିକୁଛୁ ବଜାରରେ ନେଇକିରି। ଆଉ ତେବେ ଆଧୁନିକ ଯୁଗରେ ମାଟି ପାତ୍ରର ଚାହିଦା କମିଯାଉଥିବା ବେଳେ ଏଭଳି କାରିଗରମାନଙ୍କୁ ପ୍ରୋତ୍ସାହନ ଯୋଗାଗଲେ ଆଗାମୀ ଦିନରେ ଏହାର ଚାହିଦା ବୃଦ୍ଧି ହୋଇପାରନ୍ତା। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।